ଛାଡ଼ ଖାଇରେ ଜାଲ ନୋଟ୍ର କାରବାର। ଖେଳନା ଟଙ୍କା ଦେଇ ନେଇଗଲେ 9000 ଟଙ୍କିଆ ଛେଳି। 8ଟି ଜାଲ 5 ଟଙ୍କିଆ ନୋଟ୍ ଦେଇ ଛୁ ମାରିଲା ଦୁର୍ବୃତ୍ତ। ଗତକାଲି ଥିଲା ଛାଡ଼ ଖାଇ, କିନ୍ତୁ ଗତକାଲି ମଙ୍ଗଳବାର ଥିବାରୁ କିଛି ଲୋକ ଖାଇନଥିଲେ ମାଛ ମାଂସ। ଆଜି ବୁଧବାର ଆମିଷ ବାରି, ମାଂସ ଖାଇବାକୁ ମନ ବଳେଇଥିଲା ଦୁର୍ବୃତ୍ତ ଜଣକ। କ'ଣ କେମିତି ଖାଇବ ମାଂସ, ପାଖରେ ନଥିଲା ଧନ, ଆଉ ସେହି ସମୟରେ ଶୈତାନୀ ମୁଣ୍ଡରୁ ବାହାରିଥିଲା ଶୈତାନୀ ବୁଦ୍ଧି। ସାହାରା ନେଲା ଜାଲ ନୋଟ୍ର, ଆଉ ବୃଦ୍ଧ ଜଣକୁ ଜାଲ ନୋଟ୍ ଦେଇ ଛେଳି ନେଇ ଚମ୍ପଟ ମାରିଲା ଠକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ହଜ୍ ଗ୍ରାମରେ। ଛେଳି ବିକ୍ରି କରିବା ପାଇଁ 9000 ଟଙ୍କା ମୂଲଚାଲ ହୋଇଥିବା ବେଳେ 8ଟି ଜାଲ 5 ଟଙ୍କିଆ ନୋଟ୍ ଦେଇ ଛେଳି ନେଇଯାଇଥିବା କହିଛନ୍ତି ଛେଳି ମାଲିକ। ବୋଧେ କୋଉଠୁ ଘରୁ ନେଲେ ନା ଆଉ କୋଉଠୁ ନେଲେ? ନାଇଁ ନାଇଁ ବାଟରୁ ନେଇଗଲେ। ବୋଧେ କେତେ ରେଟ୍ ହେଲା? ବୋଧା 10000 କହିଲି ଯେ 9000। ହଁ 9000। 9000 ଟଙ୍କା ଦେଇଛନ୍ତି ଦେଲେ ନା ନାଇଁ ଆପଣଙ୍କୁ? ହଁ 9000 ଦେଇଛନ୍ତି। ସେଟା ଚଲାର ପଇସାଟା ଦେଇଛନ୍ତି, ଯେଉଁ କାଗଜ ଗୁଡ଼ା ଚାଲୁ ଚାଲୁ ମାନେ ଡୁପ୍ଲିକେଟ୍ ଗୁଡ଼ା। କେତେ ଜଣ ସେମାନେ? ଜଣେ ଜଣେ ମାତ୍ର? ହଁ ଜଣେ ନେଇକି ପଳେଇଲା। ହଁ ଦୟାକରି ନେଲା। ସୂଚନା ଅନୁଯାୟୀ ହଜ୍ ଆଦିବାସୀ ସାହିର ପାଣ୍ଡବ ନାୟକ ନାମକ ଜଣେ 70 ବର୍ଷର ବୟସ୍କ ଗରିବ ବୃଦ୍ଧ ନିଜେ ପାଳିଥିବା କେତେକ ଛେଳିକୁ ନେଇ ହଜ୍ ପାର୍ଶ୍ୱରେ ଥିବା ଜଙ୍ଗଲରେ ଚରାଉଥିଲେ। ଏତିକିବେଳେ ହଜ୍ରୁ ଶିକ ଅଭିମୁଖେ ଏକ ନୀଳ ରଙ୍ଗର ବାଇକ୍ ଯାଉଥିବା ଜଣେ ଅଚିହ୍ନା ବ୍ୟକ୍ତି ଗୋଠରେ ଥିବା ଛେଳି ନେବା ପାଇଁ ମୁଲଚାଲ କରିଥିଲା। ଶେଷରେ ସେହି ଛେଳିକୁ 9000 ଟଙ୍କାରେ ବିକ୍ରି କରାଯାଉ ବୋଲି ସ୍ଥିର କରାଯାଇଥିଲା। 8ଟି 5 ଟଙ୍କିଆ ନୋଟ୍ ଦେଇ ସେହି ରାସ୍ତାରୁ ହିଁ ଅଚିହ୍ନା ଲୋକ ଜଣକ ପାଖରେ ରଖିଥିବା ଏକ ବଡ଼ ବ୍ୟାଗ୍ରେ ଛେଳିକୁ ଭର୍ତ୍ତି କରି ନେଇ ଫେରାର ହୋଇଯାଇଥିଲା। ତେବେ ଏହି ଟଙ୍କା ଅସଲି ନା ନକଲି ବୃଦ୍ଧ ଜଣକ ପ୍ରଥମେ ଜାଣିପାରିନଥିଲେ। ପରେ ବୃଦ୍ଧ ଜଣକ ସେହି ଟଙ୍କାକୁ ଆଣି ଗ୍ରାମର କିଛି ଲୋକଙ୍କୁ ଦେଖାଇଥିଲେ। ସେହି ନୋଟ୍ଗୁଡ଼ିକ ବଜାରରେ ମିଳୁଥିବା ପିଲାମାନଙ୍କ ନକଲି ଖେଳନା ଟଙ୍କା ହୋଇଥିବା ଜଣାପଡ଼ିଥିଲା। ତେବେ ବୟସ ଅଧିକ ହୋଇଥିବା ହେତୁ ବୃଦ୍ଧ ଜଣକ ପୋଲିସ ନିକଟରେ ଅଭିଯୋଗ କରିନାହାନ୍ତି। ତେବେ ଏଭଳି ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ବେଶ୍ ପାଲଟିଛି। ଏଭଳି ଠକାମୀ ଘଟଣା ତଦନ୍ତ କରିବା ସହ ଠକକୁ ଧରିବା ପାଇଁ ସାଧାରଣ ମହଲରେ ଦାବି ହୋଇଛି। ଅନ୍ୟପଟେ ଏଭଳି ଠକେଇ କେହି ପାଖ ଆଖର ବ୍ୟକ୍ତିବିଶେଷ ହିଁ କରିଥାଇପାରନ୍ତି, ଓ ବିଶେଷ କରି ବ୍ରାଉନ୍ ସୁଗାର ଅବାଧ ବିକ୍ରି ଓ ସେବନକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସାଧାରଣରେ ମତ ପ୍ରକାଶ ପାଇଛି। ଏଥିପ୍ରତି ବିଭାଗ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ନିରପେକ୍ଷ ତଦନ୍ତ କରିବାକୁ ସାଧାରଣ ମହଲରେ ଦାବି ହୋଇଛି। ବେଗୁନାରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।